ଆଜ୍ଞା ନମସ୍କାର। ପ୍ରଦୀପ୍ତ କୁମାର ପଟ୍ଟନାୟକ, ପଶ୍ଚିମବାଙ୍କି କୃଷକ ପରିଷଦର ସମ୍ପାଦକ। ରାଜ୍ୟରେ ଆଳୁକୁ ନେଇ ଉଠିଥିବା କଥା ଏବେ ଲୋକଙ୍କ ପାଖରେ ଏଭଳି ଭାବରେ ପହଞ୍ଚାଇ ଦିଆଯାଇଛି, ସତେ ଯେମିତି ଯେଉଁ ସରକାର ଅଛନ୍ତି ସେ ସବୁଥିପାଇଁ ଦାୟୀ। ପଶ୍ଚିମବଙ୍ଗର ମମତା ସରକାର ଯେତେବେଳେ ଆଳୁ ବନ୍ଦ କରିଦେଲେ, ସେତେବେଳେ କାରଣ ଖୋଜାଗଲା ଯେ ସରକାର କାହିଁକି ଆଳୁ ବନ୍ଦ କରିଦେଲେ। ନା, ଏଇଥିପାଇଁ କରିଦେଲେ ମୁଖ୍ୟ କାରଣ, ଯେଉଁ କାରଣଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଓଡ଼ିଶାରୁ ଯେଉଁଭଳି ଭାବରେ ଗୋରୁ ଚାଲାଣ କରାଯାଉଥିଲା, ଗୋରୁ ମାଂସ ଚାଲାଣ କରାଯାଉଥିଲା, ଏଇ ନୂଆ ସରକାର ଆସିବା ପରେ ସେଇଟା ଟିକେ ବନ୍ଦ ହୋଇଯାଇଛି। ସେଥିପାଇଁ କି ମମତା ସରକାରଙ୍କର ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇକି ଆଳୁକୁ ନେଇକରି ଗୋଟେ ବିବାଦ ସୃଷ୍ଟି କଲେ। ଆଳୁ ଯେହେତୁ ନିତ୍ୟ ନୈମିତ ଦୈନିକ ଖାଦ୍ୟରେ ଏକ ମୁଖ୍ୟ ଅଂଶ, ତେଣୁ ଆଳୁକୁ ବନ୍ଦ କରିଦେଲା ପରେ ଗୋଟେ ବିଦ୍ରୋହ ସୃଷ୍ଟି ହେବ। ଲୋକମାନେ ଯେମିତି ନବନିର୍ବାଚିତ ହୋଇଥିବା ସରକାରକୁ ବଦନାମ କରିବେ, ଏଇଥିପାଇଁ ଗୋଟେ ଯୋଜନାବଦ୍ଧ କରିକିରି ବିଜେଡ଼ି ସରକାର ସାଙ୍ଗରେ ମମତା ହାତ ମଳେଇକରି କଲେ। କିନ୍ତୁ ଯେତେବେଳେ ବିଜେଡ଼ି ସରକାର ଥିଲେ, 2015 ମସିହା ଜୁଲାଇ ମାସର ଗୋଟେ ଓଡ଼ିଶା ରିଭ୍ୟୁ ନାମକ ପତ୍ରିକାରେ ଡକ୍ଟର ବିସି ମହାନ୍ତି ଯେଉଁ ରିପୋର୍ଟ ଦେଇଛନ୍ତି, ସେ କଥା ଲୋକ ଜାଣିଲେ ବିଜେଡ଼ି ସରକାରକୁ ଏତେ ମାତ୍ରାରେ ଘୃଣା କରିବେ ତାର ସନ୍ଦେହ ନାହିଁ। ସେଥିରୁ କିଛି ରିପୋର୍ଟ ମୁଁ ପ୍ରକାଶ କରୁଛି। ଓଡ଼ିଶାର ଯେଉଁ କାପାସିଟି ଅଛି, ସେ 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ କରିପାରିବ, କିନ୍ତୁ 10 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ପ୍ରତିବର୍ଷ ଆବଶ୍ୟକ ହେଉଛି। ବାକି ଏକ ଚତୁର୍ଥାଂଶ ଆଳୁ ବାହାରୁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ରୁ ମଗାଯାଉଛି। ଓଡ଼ିଶାରେ ମଧ୍ୟ ଭିତ୍ତିଭୂମି ଅଛି ଯେଉଁଥିରେ ଆଳୁ ଉତ୍ପାଦନ ହୋଇପାରିବ। ଯେତେବେଳେ 2014ରେ ଆଳୁ ନିଅଣ୍ଟ ପଡ଼ିଲା, ସେତେବେଳେ ବିଜେଡ଼ି ସରକାର ଚେଷ୍ଟା କଲେ ଓଡ଼ିଶାରେ ଆଳୁ ଉତ୍ପାଦନ କରିବା ପାଇଁ। ପଟାଙ୍ଗୀ, ଲକ୍ଷ୍ମୀପୁର, ଏଇ କୋରାପୁଟର 5 7ଟି ବ୍ଲକରେ ଯେଉଁ ପରିମାଣରେ ଆଳୁ ଉତ୍ପାଦନ ହେଲା, ସେ ପରିମାଣର ଆଳୁକୁ ରଖିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ କୌଣସି ଶୀତଳ ଭଣ୍ଡାର ନଥିଲା। ତେଣୁ ଏ ଆଳୁକୁ ନେଇକରି ରାଜ୍ୟ ସରକାର ଦିଲ୍ଲୀର ଶୀତଳ ଭଣ୍ଡାରରେ ରଖିଲେ। କିଛି ଜିଲ୍ଲାରେ ଆଳୁ 20%, ଯାହା ରାଜ୍ୟରେ ହେଉଛି ତା'ର 20% ଆଳୁ ଉତ୍ପାଦନ ହେଉଛି। ସେଇ ଆଳୁରୁ କଟକ ଜିଲ୍ଲାର ପ୍ରମୁଖ ଭୂମିକା ରହିଛି ଉତ୍ପାଦନରେ। କିନ୍ତୁ ଯେତେବେଳେ ଆମେ ଚାଷୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ, ସେତେବେଳେ ଜଣାପଡ଼ିଲା ଯେ ଯେଉଁ ସମୟରେ ଆଳୁ ପ୍ରଡ଼କ୍ସନ୍ ହେବ, ପ୍ରଡ଼କ୍ସନ୍ ସମୟରେ ଯଦି ସରକାର ଯେଉଁ ମୂଲ୍ୟ ଧାରଣ କରିବେ 15 ଟଙ୍କାରୁ କମ୍ ରହିବ, ତାହେଲେ ଚାଷୀ ନିଶ୍ଚୟ କ୍ଷତିଗ୍ରସ୍ତ ହେବ। କିନ୍ତୁ ଯେହେତୁ ଷ୍ଟକ୍ ରଖିବାର କୌଣସି ବ୍ୟବସ୍ଥା ନାହିଁ, ଶୀତଳ ଭଣ୍ଡାର ନାହିଁ, ତେଣୁ ସରକାର ସାଙ୍ଗେ ସାଙ୍ଗେ ଯେତିକି ଆଳୁ ଉତ୍ପାଦନ ହେଉଛି ତାକୁ ଡିସ୍ପୋଜ୍ କରିବା ପାଇଁ ବା ବାହାର ରାଜ୍ୟକୁ ପଠାଇଦେବେ। ସେତେବେଳେ ଚାଷୀ 5 ଟଙ୍କାରେ ବିକିବ। ଯଦି କେଜି ପିଛା 5 ଟଙ୍କାରେ ବିକିଲା, ତାହେଲେ ଚାଷୀ ବହୁ ପରିମାଣରେ ଆର୍ଥିକ କ୍ଷତି ସହିବ, ଯେଉଁଥିପାଇଁ କି ଆଳୁ ଚାଷ ହେଉନାହିଁ। କଟକ ଜିଲ୍ଲାରେ ଆଳୁ ଚାଷ ନ ହେବାର ଆଉ 2 3ଟି କାରଣ ଅଛି। ନା, ଯେଉଁ ବିଜେଡ଼ିର କର୍ମୀମାନେ ଥିଲେ, ସେମାନେ ତାଙ୍କ ଲୋକଙ୍କ ପାଖରେ ଆଳୁ ଚାଷ କରନ୍ତୁ ନ କରନ୍ତୁ ଆଳୁର ବିହନ ଯେଉଁ ପହଞ୍ଚାଇ ଦେଉଥିଲେ। ତେଣୁ ସଠିକ୍ ଚାଷୀ ପାଖରେ ଆଳୁର ବିହନ ପହଞ୍ଚି ପାରୁନଥିଲା, ସବସିଡ଼ି ଠିକ୍ ସମୟରେ ମିଳୁନଥିଲା, support price, minimum support price ସରକାର ଧାର୍ଯ୍ୟ କରୁନଥିଲେ, ବଜାର ସୃଷ୍ଟି କରୁନଥିଲେ, ଶୀତଳ ଭଣ୍ଡାର ନଥିଲା, ଯେଉଁଥିପାଇଁ କି ଆଳୁ ଚାଷ ହୋଇପାରିଲା ନାହିଁ। 24 ବର୍ଷ ଭିତରେ ସରକାର ଯେତେବେଳେ 112ଟି ଶୀତଳ ଭଣ୍ଡାର କରିବା ପାଇଁ ଯୋଜନା କଲେ, ଆଉ ତାହା କାର୍ଯ୍ୟକ୍ରମ କାଗଜପତ୍ରରେ ପଡ଼ି ରହିଛି, ଶୀତଳ ଭଣ୍ଡାର ହୋଇପାରିଲା ନାହିଁ, ତେଣୁ ଆଳୁ ଚାଷ ହେଲା ନାହିଁ। ଏଥିରେ ବିଜେଡ଼ି ସରକାରର ଯେଉଁ ଭୁଲ, ସେଇଟା ନ ନେଇକରି ଲୋକଙ୍କ ଆଡ଼କୁ ଗଡ଼େଇ ଦେଇକରି କହିବାକୁ ଚାହୁଁଛି ଯେ ଯେଉଁ ସରକାର ଆଇଲା ସତେ ଯେମିତି ସେ ଦାୟୀ। ତେଣୁ ଆଉ ଥରେ ଆମେ ସାରା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛୁ, 112ଟି ଶୀତଳ ଭଣ୍ଡାର ଯେଉଁ ହେଇଛି ତାକୁ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ସମୟ ଦିଆଯାଉ। ଦ୍ୱିତୀୟରେ ସରକାରଙ୍କୁ ଏଇ ନୂଆ କଥା କହିବା ପାଇଁ ଚାହୁଁଛୁ, ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କରନ୍ତୁ, ବଜାର ସୃଷ୍ଟି କରନ୍ତୁ। ଆଉ ଗୋଟିଏ ସବୁଠୁ ବଡ଼ ବିପଦ ହେଉଛି କଟକ ଜିଲ୍ଲାରେ ଯେଉଁଟା ଦେଖାଯାଉଛି, ବାରାମାନେ ଫସଲ ତାଡ଼ିକିରି ନଷ୍ଟ କରିଦେଉଛନ୍ତି। ଯେତେବେଳେ ଜଙ୍ଗଲକୁ ରକ୍ଷା କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ନିଆଗଲା, ସେଠି ବାରାଙ୍କର ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେମାନେ ଆଳୁ ଚାଷ ହେଲେ ମଧ୍ୟ ତାକୁ ରଖିବେ ନାହିଁ, ଯେଉଁଥିପାଇଁ କି ଚାଷୀମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଇ ଯଦି 2 4ଟି କଥାକୁ ସରକାର ନଜର କରିବେ, ତାହେଲେ ଓଡ଼ିଶା ମଧ୍ୟ ଯେଉଁ 8 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପନ୍ନ କରିପାରୁନି, ସେତିକି ମଧ୍ୟ କରିବାରେ ସକ୍ଷମ ହେବ। ତେଣୁ ଆମେ ଆଉ ଥରେ ଆଳୁ ଚାଷୀମାନଙ୍କୁ, ସାରା ରାଜ୍ୟର ଲୋକମାନଙ୍କୁ ମନେଇ ପକାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାରେ ଭିତ୍ତିଭୂମି ଅଛି। ଯେଉଁ ମହାନଦୀର ଅଞ୍ଚଳ ଅଛି, ତା'ର ଦୁଇପଟ ବେଲ୍ଟରେ ଧୂଳିଆ ମାଟି, ସେଥିରେ ଅଧିକ ଆଳୁ ଉତ୍ପନ୍ନ ହୋଇପାରିବ। ତେଣୁ ଆଳୁ ଚାଷୀମାନେ ଏଇ 4ଟି କଥା ପାଇଁ ବିଭିନ୍ନ ଡିପାର୍ଟମେଣ୍ଟ, ଏଗ୍ରିକଲଚର, ହର୍ଟିକଲଚର ଅଫିସରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଯଦି ଆଳୁ ଚାଷ କରିବେ, ତାହେଲେ ଆଳୁ ଓଡ଼ିଶାରେ ନିଅଣ୍ଟ ହେବ ନାହିଁ।